ନମସ୍କାର, ଟିକିଟି ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦେଖିବା ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲା କୋଟପାଡ଼ରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଆଜି ସକାଳୁ 8ଟାରୁ କୋଟପାଡ଼ ସ୍ଥାନୀୟ ବ୍ଲକ ଅଫିସ କାର୍ଯ୍ୟାଳୟଠାରେ ପଞ୍ଜୀକରଣ ଆରମ୍ଭ ହୋଇଥିଲା। କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତ ଏବଂ କୋଟପାଡ଼ ଏନ୍ଏସିର ଭିନ୍ନକ୍ଷମମାନଙ୍କୁ ପଞ୍ଜୀକରଣ ସହିତ କୋରାପୁଟରୁ ଆସିଥିବା ଡାକ୍ତରୀ ଦଳ, ପଞ୍ଜୀକରଣ କରିଥିବା ଲୋକଙ୍କୁ ଡାକ୍ତରୀ ଯାଞ୍ଚ ଏବଂ ପରୀକ୍ଷା କରାଯାଇଛି। ବ୍ରହ୍ମପୁର ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଥିବା ଏକ ହୋଟେଲରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ଆଧାରରେ ବ୍ରହ୍ମପୁର ଗୋଷାଣୀ ନୂଆଗାଁ ପୋଲିସ ହୋଟେଲ ମାଲିକ ଲକ୍ଷ୍ମୀ ନୃସିଂହ ଚରଣ ପାତ୍ରଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଢେଙ୍କାନାଳ ଜୋରନ୍ଧା ସେକ୍ସନ ବନ ବିଭାଗର ଚଢ଼ାଉ, 2 ବାରହା ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଗିରଫ 2 ଅଭିଯୁକ୍ତ ହେଲେ ନାଗିଆପସି ଗାଁର କ୍ଷେତ୍ରବାସୀ ପ୍ରଧାନ ଓ ନାଠୁଆର ବର୍ଜୁ ନାୟକ। ଶିକାରୀଙ୍କଠାରୁ 3ଟି ଦେଶୀ ବନ୍ଧୁକ ଜବତ କରିବା ସହ ବାରହା ମାଂସ, ଗୋଟିଏ ମୃତ ଜଙ୍ଗଲୀ ବାରହା ଜବତ କରିଛି ବନ ବିଭାଗ। ଜୋରନ୍ଧା ସେକ୍ସନ ଷଡ଼ଙ୍ଗୀ ରେଞ୍ଜର କିଛି ଶିକାରୀ ଶିକାର କରୁଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶ ଓ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ୱିଲ୍ କେଫ୍ କ୍ଲାସ ଆଣିଛି ସୁବିଧା ସୁଯୋଗ। ଏନେଇ ୱିଲ୍ କେଫ୍ର ସଦସ୍ୟ ସୂଚନା ଦେଇଛନ୍ତି। ଏହି ଆପ୍ରେ ଓଡ଼ିଆ ମିଡିୟମ ପିଲାମାନେ ଆଧୁନିକ ଜ୍ଞାନକୌଶଳ ଭିଜୁଆଲ ଲାଇସେନ୍ସ ମାଧ୍ୟମରେ ଭଲସେ ଭଲ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର ପାଇଁ ଏହି ଆପ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଆପ୍କୁ ପ୍ଲେ ଷ୍ଟୋର୍ରୁ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିପାରିବେ। ଏହି ଆପ୍ ମାଧ୍ୟମରେ 8ମ ଶ୍ରେଣୀଠାରୁ 10ମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଅଫ୍ଲାଇନ୍ ଟିଚିଂରେ ଯେମିତି ଟ୍ରାଡିସନାଲ ଟିଚିଂକୁ ଆମେ ଯଦି ଦେଖିବା, ଟିଚରମାନଙ୍କର ବହୁତ ସାରା ମାନେ ଥାଏ, ମାନେ ବହୁତ ସାରା ଫ୍ୟାକ୍ଟର୍ସ ଥାଏ। ଟିଚରମାନଙ୍କ ଟିଚିଂ ସ୍ପେସ୍କୁ ପିଲାମାନେ ଫଲୋ କରିପାରନ୍ତିନି, କିଛି କିଛି ଟାଇମ୍ରେ ଯେତେବେଳେ କ୍ଲାସ୍ ମିସ୍ ହୋଇଯାଏ ପିଲାମାନେ ସେଟାକୁ ରିକଭର କରିପାରନ୍ତିନି। ତାପରେ ଯଦି ଯେମିତି ସାର୍ କହିଲେ, ଯଦି କାହାର କିଛି ଡାଉଟ୍ ଅଛି ପିଲାମାନେ ପଚାରିବାକୁ ବି ଲାଜ କରନ୍ତି, ଅନକମ୍ଫର୍ଟେବୁଲ୍ ହୋଇଯାଆନ୍ତି ପଚାରିବା ପାଇଁ। ତ ଏଇସବୁ ଜିନିଷ ଆଇ ହୋପ୍ ଏଇ ପ୍ଲାଟଫର୍ମରେ, ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ ରହିବେନି, କାହିଁକିନା ଆପଣଙ୍କ ପାଖରେ ପ୍ରି ରେକର୍ଡେଡ଼୍ ଭିଡ଼ିଓଜ୍ ବି ଅଛି, ଲାଇଭ୍ କ୍ଲାସେସ୍ ବି ଅଛି। ଏଇସବୁ ଜିନିଷ ପିଲାଙ୍କୁ ହେଲ୍ପ କରିବ। ଯଦି କିଛି ମିସ୍ ହେଇଯାଉଛି, ଓକେ ନୋ ପ୍ରୋବ୍ଲେମ୍, ଆମେ ଆଉ ଥରେ ଦେଖିବା। ଯଦି କୌଣସି ଡାଉଟ୍ ରହିଯାଉଛି, ଭିଡ଼ିଓକୁ ଆଉ ଥରେ ରିୱାଇଣ୍ଡ କରିକି ଦେଖ, ରିପ୍ଲେ କରିକି ଦେଖ, ପଜ୍ କରିକି ଦେଖ, ଶିଖ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାରେ ପ୍ରତିଷ୍ଠା ହେବ ବୃହତ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲ୍ର ମିତଲ କରିବ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ରାଜ୍ୟ ସରକାର ଓ ଆର୍ସେଲ୍ର ମିତଲ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସ୍ୱାକ୍ଷରିତ ଏମ୍ଓୟୁ ଅନୁସାରେ କେନ୍ଦ୍ରାପଡ଼ାରେ ବାର୍ଷିକ 12 ମିଲିୟନ ଉତ୍ପାଦନ କ୍ଷମତା ସମ୍ପନ୍ନ ଏକ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରାଯିବ। ଏଥିପାଇଁ 50,000 କୋଟି ଟଙ୍କା ନିବେଶ କରାଯିବ। ଟ୍ୟାକ୍ସ ଚୋରି ମାମଲାରେ ସିନେମା ନିର୍ମାତା ଅନୁରାଗ କଶ୍ୟପ ଏବଂ ଅଭିନେତ୍ରୀ ତପସୀ ପନ୍ନୁଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ବୁଧବାର ବିଳମ୍ବିତ ରାତି ଯାଏ ଆୟକର ବିଭାଗ ପକ୍ଷରୁ ଉଭୟଙ୍କୁ ପଚରାଉଚରା କରାଯାଇଥିଲା। ଏବେ ଏହି ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅନୁରାଗ କଶ୍ୟପ ଏବଂ ତପସୀ ପନ୍ନୁଙ୍କ ଉପରେ ଆୟକର ବିଭାଗର ଚଢ଼ାଉ ମୂଳ କାରଣ ସାମ୍ନାକୁ ଆସିଛି। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, ବିବନକୁ ରିମାଣ୍ଡରେ ନେଲା ସିବିଆଇ। ଆଜି କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ ପରେ ବିବନକୁ ରିମାଣ୍ଡରେ ନେଇଛି ସିବିଆଇ। ରିମାଣ୍ଡ ସମୟରେ ଅଧିକାରୀମାନେ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଅଧିକ ପଚରାଉଚରା କରିବେ। 22 ବର୍ଷ ଆତ୍ମଗୋପନ ପଛରେ କିଏ ରହିଥିଲା, ଫେରାର ହେବାରେ କିଏ କରିଥିଲା ସହାୟତା, ସେ ସବୁ ତଥ୍ୟ ଆଦାୟ କରିବ ସିବିଆଇ। ଅସ୍ତ୍ରୋପଚାର ବେଳେ ରୋଗୀଙ୍କ ଖାଦ୍ୟନଳୀ କାଟିଥିଲେ ଡାକ୍ତର, ଏଭଳି ସାଂଘାତିକ ଅଭିଯୋଗ ଆସିଛି ଝାରସୁଗୁଡ଼ା ଲକ୍ଷ୍ମଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ବିରୋଧରେ। ଏହାପରେ ମହିଳାଙ୍କୁ ଲକ୍ଷ୍ମଣପୁର ମେଡିକାଲରୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଜବାବ, ଓବିସି କମିଶନ ଗଠନ କରିଛି କିଏ, ଓବିସି କମିଶନକୁ ନେଇ ରାଜନୀତିକରଣ ନ ହେଉ, ସୁପ୍ରିମକୋର୍ଟରେ ସଂରକ୍ଷଣ ପାଇଁ ଲଢ଼େଇ କରନ୍ତୁ, ଖୁବ୍ ଶୀଘ୍ର ପୌର ନିର୍ବାଚନ ହେବ, ଅଦାଲତ 50% ଭିତରେ ସଂରକ୍ଷଣ ସୀମିତ ରଖିବାକୁ କହିଛନ୍ତି। ଓବିସି ଏସ୍ସିବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। କହିଛନ୍ତି ରାଜ୍ୟ ସରକାର ଯେତିକି ପ୍ରୟାସ କରିବା କଥା କରିନାହାନ୍ତି, ଓଲଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 50%ରୁ ଅଧିକ ସଂରକ୍ଷଣ ଦେଇ ହେବ ନାହିଁ ବୋଲି କହି ଭୁଆଁ ବୁଲାଉଛନ୍ତି।
ଧାନ କିଣାରେ ଅନିୟମିତତାକୁ ନେଇ କଙ୍କଡ଼ାହାଡ଼ ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଲେ ଚାଷୀ ଓ କଙ୍କଡ଼ାହାଡ଼ ମଣ୍ଡଳ ବିଜେପି ଦଳ। କଙ୍କଡ଼ାହାଡ଼ ସମବାୟ ସମିତିରେ 1382 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। 67,000 କ୍ୱିଣ୍ଟାଲ ଧାନ କିଣାଯିବାର ଥିଲା, କିନ୍ତୁ ମଣ୍ଡି ସରିବାକୁ ବସିଲାଣି। ଆଜି ପର୍ଯ୍ୟନ୍ତ 34,000 କ୍ୱିଣ୍ଟାଲ ଧାନ ଯାଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଧାନ ପଡ଼ି ରହିଛି। ତେଣୁ ଯେଉଁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି ସେମାନେ ଆଜି ସମବାୟ ସମିତି କାର୍ଯ୍ୟାଳୟକୁ ଘେରାଉ କରି ଧାରଣାରେ ବସିଥିଲେ। ବିଚାରାଧୀନ କଏଦୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୋଲିସ ମାଡ଼ରେ କଏଦୀ ସୁଶୀଲ ନାୟକର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ 28 ଫେବୃଆରୀରେ ସାରଙ୍ଗଡ଼ ଥାନା ପୋଲିସ ଏକ ପୁରୁଣା କେସ୍ରେ ସୁଶୀଲ ନାୟକକୁ ଘରୁ ନେଇ କୋର୍ଟ ଚାଲାଣ କରି ତାକୁ ବାଲିଗୁଡ଼ା ଜେଲ୍ ପଠାଇଥିଲା। 1 ମାର୍ଚ୍ଚରେ ଜେଲ୍ରେ ଅସୁସ୍ଥ ହେବାରୁ ତାକୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ, ପରେ ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କର ମୃତ୍ୟୁ ହୋଇଛି। ସୁଶୀଲର ମୃତ୍ୟୁ ପାଇଁ ସାରଙ୍ଗଡ଼ ପୋଲିସକୁ ଦାୟୀ କରିଛନ୍ତି ପରିବାର ଲୋକେ। ଧାନମଣ୍ଡିରେ ଧାନ ନ ଉଠିବାରୁ ଚାଷୀଙ୍କ ରାସ୍ତାରୋକ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଅଢ଼େଇକୁଣ୍ଡି ପଞ୍ଚାୟତର ଚାଷୀ ରାସ୍ତାରୋକ କରିଛନ୍ତି। 2 ପଞ୍ଚାୟତର ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରି ନପାରିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ କଟକ ନରସିଂହପୁର ରାଜପଥରେ ମୁଖ୍ୟ ରାସ୍ତା କରିଲୋ ଛକଠାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲା। 3 କୋଶିଆ ଜଙ୍ଗଲରେ ଲାଗିଥିବା ନିଆଁ ଆୟତ ହୋଇଛି। ଗତକାଲି ରାତିଠାରୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଲାଗିଯାଇଥିଲା। ଜଙ୍ଗଲ ନିଆଁ ଲାଗିଯିବା ହେତୁ ସହରମୁହାଁ ହୋଇଛନ୍ତି ବନ୍ୟଜନ୍ତୁ। ନୀଳଗିରି ବନ ବିଭାଗ ଅଧୀନ 3 କୋଶିଆ ଜଙ୍ଗଲରେ କେହି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇଥିବା ସନ୍ଦେହ କରିଛନ୍ତି। ଖବର ପାଇ ନୀଳଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଥିଲେ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ହତ୍ୟା। ପୁରୀ ସଦର ଚନ୍ଦନପୁର ଥାନା ମଧୁବନ ଅଞ୍ଚଳରେ ବାଲିଆ ଗାଁରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ତ୍ରିନାଥ ନାୟକ। ଗତକାଲି ରାତିରେ ତ୍ରିନାଥ ବାଡ଼ିରେ ଶୋଇଥିବା ବେଳେ ସାମାନ୍ୟ କଥାକୁ ନେଇ ତାଙ୍କର ଦୁଶାସନ ବାରିଙ୍କ ସହ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଶାସନ ତାଙ୍କୁ ଶାବଳରେ ଆକ୍ରମଣ କରିଥିଲେ, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ପଥର ମାଫିଆ ରାଜସ୍ୱ ବିଭାଗର କଟକଣାକୁ ଫୁ କରି ଉଡ଼ାଇ ଦେଇ ବେଧଡ଼କ ଭାବେ ଚଳାଇଛନ୍ତି କାରବାର। ଆଜି ଟାଙ୍ଗୀ ପୋଲିସ ଭୂଷଣ୍ଡପୁର ଅଞ୍ଚଳରେ ଚଢ଼ାଉ କରି 3 ପଥର ବୁଝି ଟ୍ରାକ୍ଟର ଜବତ କରିବା ସହ 3 ଜଣ ଟ୍ରାକ୍ଟର ଚାଳକଙ୍କୁ ଗିରଫ କରିଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଟାଙ୍ଗୀ ତହସିଲ ପକ୍ଷରୁ ଚଣ୍ଡେଶ୍ୱର ନିକଟ ବେଆଇନ ପଥର ଖଣିରେ ଚଢ଼ାଉ କରି 4 କଟର ଜବତ କରିଛି ପୋଲିସ। ସେପଟେ କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ଓ କଟକ ଭିଜିଲାନ୍ସ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଟାଙ୍ଗୀ ଗରୁଡ଼ ଗାଁ ପଞ୍ଚାୟତର କାନପୁରଠାରେ ଚଢ଼ାଉ ବେଆଇନ ପଥର ଖନନ ଚାଲିଥିବା ବେଳେ ଅଧିକାରୀମାନେ ଚଢ଼ାଉ କରି ଗୋଟିଏ ଜେସିବି ସହ 7 ପାୱାର ଟିଲର ଜବତ କରିଛନ୍ତି। ନିୟମିତ ଭାବେ ମାଫିଆମାନେ ଏଠାରେ ନିଜର ରାଜ ଚଳାଇଥିବା ବେଳେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରାଜରାସ୍ତାରେ ଅନ୍ନଦାତା ଟୋକନ ପାଇବା ପରେ ବି ମଣ୍ଡିରୁ ଉଠିଲାନି ଧାନ। ଶେଷରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁପଦରଠାରେ ଶହ ଶହ ଚାଷୀ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି, ଫଳରେ ଭଞ୍ଜନଗର ଆସିକା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଧାନ ବିକ୍ରି ପାଇଁ ଚାଷୀମାନେ ଟୋକନ ପାଇଥିଲେ, ଧାନ ସଂଗ୍ରହ ପାଇଁ ନିର୍ଦ୍ଧାରିତ ସମୟ ଶେଷ ହୋଇଥିବାରୁ ଚାଷୀମାନେ ଧାରଣା ଦେଇଥିଲେ। ଅନ୍ୟପଟେ ରାସ୍ତାରୋକ ପରେ ଘଟଣାସ୍ଥଳରେ ଆସିକା ବିଡିଓ ତହସିଲଦାର ଗାଙ୍ଗପୁର ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଜୋର ଧରିଲା ବଲାଙ୍ଗୀର ଜିଲ୍ଲାର ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବି। ଆଜିକୁ 9 ଦିନ ହେଲା ଏନ୍ଏସି ମାନ୍ୟତା ଦାବିରେ ଲୋଇସିଂହା ଜନସାଧାରଣ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଭାଗୀୟ ମନ୍ତ୍ରୀ କିମ୍ବା ରାଜ୍ୟ ସରକାର ଏନ୍ଏସି ମାନ୍ୟତାର ସ୍ୱଷ୍ଟୀକରଣ ନଦେଲେ ଆଗାମୀ ଦିନରେ ଲୋଇସିଂହା ବ୍ଲକ କାର୍ଯ୍ୟାଳୟକୁ ତାଲାମାରି ବନ୍ଦ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଆନ୍ଦୋଳନ କରି ଧମକ ଦେଇଛନ୍ତି। ଆଜି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ନିଜେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶିଶୁପାଳ ହୋଇ ଫେରିଲା ବର, ବନ୍ଦ ହେଲା ବାଲ୍ୟ ବିବାହ। ବିଳମ୍ବିତ ରାତିରେ ରାଉରକେଲା କୁଆଁରମୁଣ୍ଡା ଫାଣ୍ଡି ବ୍ଲକ କଲୋନୀରେ ଘଟିଛି ଏଭଳି ଅଘଟଣ। ରାଜସ୍ଥାନର ଜଣେ ଯୁବକ ଜଣେ ନାବାଳିକାକୁ ବିବାହ କରୁଥିବା ବେଳେ ଗାଇଡ୍ଲାଇନ୍ ନାବାଳିକାକୁ ଉଦ୍ଧାର କରିଛି। ପୋଲିସର ହସ୍ତକ୍ଷେପରେ ବାହାଘର ବନ୍ଦ ହୋଇଛି। ଏହା ସହ ବରର ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସମସ୍ତ ଟିକି ଖବରକୁ ଏଠି ରଖୁଛୁ, ନମସ୍କାର।